ଗାଁ ଗହଳି ଯେଉଁ ସ୍ତ୍ରୀ ଲୋକମାନେ କୁହନ୍ତିନି କି କାହା ସାଙ୍ଗେ କଥାବାର୍ତ୍ତା ହେଲେ ଏ ଜାଣିଲ ସେ କଥାବାର୍ତ୍ତା ହେଉଛି ବା ତାର କ'ଣ ଥବ ନା ଏଇଠି ସେ ଟୋକା ତା ସାଙ୍ଗେ କଥା ହେଲା ବା ସେ କ'ଣ ହେଇଥିବ ନା ଆଉ ପିୟୁଷ ଯଦି କିଛି ନ କରିଥାନ୍ତା ତାକୁ କିଏ ଭାଇରାଲ କରିଥାନ୍ତା? ତାର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଭାଇରାଲ ହେଇଛି ନା। ତମେ ଭାଇରାଲ ହଉନ, ଚୁପ୍ କର। ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉଜି ଯାଇଛି ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାକର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଟହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଶୁଣିବାକୁ ମିଳେ ଯେ ଯାତ୍ରା ଇଣ୍ଡଷ୍ଟ୍ରିରେ ସିନିୟର କଳାକାର ମାନେ ଜୁନିୟର କଳାକାର ମାନଙ୍କୁ ବା ଯେଉଁମାନେ ନୂଆ ଯାଇଥାନ୍ତି ସେମାନଙ୍କୁ ବହୁତ ଟର୍ଚର କରନ୍ତି, ଏଇଟା କେତେ ସତ କେତେ ମିଛ? ଦେଖନ୍ତୁ, ମୁଁ ଏଇଟା ଫିଲ୍ମରୁ ଗଲା ପରେ ମୁଁ ଭାବୁଥିଲି ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କୋଅପରେଟିଭ୍। ସେଠି କ'ଣ କି ଗୋଟେ ମଣିଷର ତିନିଟା ରୂପ, କିନ୍ତୁ ଆମ ସିନେମାରେ ସେମିତି ନାହିଁ। ସିନେମାରେ ଯେଉଁଟା ପୁରା ଷ୍ଟ୍ରେଟ୍ ଫରୱାର୍ଡ଼, ଏଇଟା କର ସେଟା ବାସ୍, ପଛରେ କୁହାକୁହି ଇଏ ନାହିଁ। ସେଠି ଯେତକ ସମସ୍ତେ ମାନେ ମୁଁ ଗୋଟେ ବଢ଼ିଆ ମାନେ ହସ କଥା କହୁଛି, ଯାହା ପାଖକୁ ଯିବେ ସିଏ ଆଗ କହିବେ ଏଇଠି କାହା କଥା ଶୁଣିବୁନି, ଏରା ସବୁ ଯାତ୍ରାପାଟି ବାଲା। ଆଉ ଜଣ ପାଖକୁ ଯିବ ଏଠି କାହା କଥା ଶୁଣିବୁନି, ଏଇଟା କହିବେ ସେଇଟା ସବୁ ଯାତ୍ରାପାଟି ବାଲା। ଆରେ ସମସ୍ତେ ତ ସମସ୍ତଙ୍କୁ କହୁଛ ଯାତ୍ରାପାଟି, ତାହେଲେ ସେଠି ଭଲ କିଏ? ତାହେଲେ ଯାତ୍ରାପାଟି କିଏ? ତାହେଲେ ମାନେ ମୁଁ ଦେଖିଲି ଯେତକ ଅଭିନୟ କରୁଛନ୍ତି ସମସ୍ତେ କହୁଛନ୍ତି ତାଙ୍କ କଥା ଶୁଣିବୁନି, ଏଇଟା ବା ଯାତ୍ରାପାଟି, ସେ ଏମିତିଆ କହିବେ ସେମିତିଆ କହିବେ। ଆରେ କ'ଣ ଇଏ? ଆଉ ଜଣେ କହିବ ବାବାରେ ଏଇଠି ଯାତ୍ରାପାଟି, ଇଏ ବାଗେଇ ସାଗି ଜମୁଛ, ତାହେଲେ ତ ତମେ ତ ଯାତ୍ରା କରୁଛ, ତମେ ତ ସମସ୍ତେ ଯାତ୍ରାପାଟି ଆଉ, ତାହେଲେ ତମେ ତାକୁ କହୁଛ ସିଏ ତାକୁ କହୁଛ। ମୁଁ ସେଠି ପୁରା ଆଶ୍ଚର୍ଯ୍ୟ ହେଇଗଲି, କହିଲି ଟିକେ କ'ଣ ସବୁ ଚାଲିଛି। ଧୀରେ ଧୀରେ ପୁରୁଣା ହେଲା ପରେ ମୁଁ ଜାଣିବାକୁ ପାଇଲି ହାତୀର ଦୁଇଟା ଦାନ୍ତ ଥାଏ, ଗୋଟେ ଦାନ୍ତ ଦେଖାଏ, ଗୋଟେ ଦାନ୍ତ ଚୋବାଏ। ତେଣୁକରି ବିଭିନ୍ନ ପ୍ରକାର ଜିନିଷ ଦେଖେ ମୋର କ'ଣ ନୂଆ ଯାଇଛି, ମୋର କ'ଣ ଦରକାର ଏତେ ସବୁ କଣ୍ଟ୍ରୋଭର୍ସିରେ ପଶିବା। ବହୁତ ବି ଡୋମିନେଟ୍ କରାଯାଇଛି, ବହୁତ ବି ଇଆଡ଼ୁ ସିଆଡ଼ୁ କୁହାଯାଇଛି, କାରଣ ସେସବୁ ମୁଁ ଧରେନି। ସେସବୁ ମୁଁ ଭାବେ ଯେ ଏସବୁ ମୋ ପାଇଁ ଗୋଟେ ଆଶୀର୍ବାଦ। ବହୁତ କଥା କୁହାଯାଇଛି କିନ୍ତୁ ମୁଁ ସେଗୁଡ଼ା ଆକ୍ସେପ୍ଟ କରେନି। ମୁଁ ଆଶୀର୍ବାଦ ବୋଲି ଭାବେ, ଆଉ ସେଇଟା ଚ୍ୟାଲେଞ୍ଜ ବୋଲି ନେଇଯାଏ। ଆମେ ସବୁ କର୍ମ କରିକି ଯେତେବେଳେ କର୍ମରେ ଆମେ କାମ କରିକି ଦେଖେଇଦେଲେ ସେ ଆପେ ଆପେ ବୁଝିଯିବେ ଯେ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁକରି ମୁଁ ସେଗୁଡ଼ାକୁ ସବୁ ଗ୍ରହଣ କରେନି। ଯାତ୍ରାପାଟିରେ ଝିଅ ପିଲା ଆର୍ଟିଷ୍ଟ ମାନେ ପ୍ରକୃତରେ କେତେ ସୁରକ୍ଷିତ? ସୁରକ୍ଷିତ ତ ଠିକ୍ ଅଛି, ଆମର ଯେମିତି କାଷ୍ଟିଂ କାଉଚ୍ ଅଛି ଯାତ୍ରାପାଟିରେ ବି ଚାଲିଛି, ସବୁ ଜାଗାରେ ଚାଲିଛି ଆଜ୍ଞା। ସେସବୁ ଜିନିଷ ସେଇଟା ବା ମାନେ ଯୁଗ ଯୁଗରୁ ରହିଆସିଛି। ସେଇଟା ଗୋଟେ ଶୁଣନ୍ତୁ, ଯୁଗ ଯୁଗରୁ ସେଇଟା ରହିଆସିଛି, ସେଇଟା କୁଆଡ଼େ ଯିବ? ଆଉ ବେଶୀ ଦେଖିଲି ମିନ୍ ମାଇଣ୍ଡେଡ଼ ବହୁତ ଯାତ୍ରାପାଟିରେ। ଆପଣ ଦେଖନ୍ତୁ ଆମ ଫିଲ୍ମ ଇଏରେ ଗୋଟେ ସାଙ୍ଗସାଥି ଗୋଟେ ଫ୍ରେଣ୍ଡଲି ଆମେ କଥାବାର୍ତ୍ତା, ଝିଅ ପୁଅର କୌଣସି ଇଏ ନଥାଏ, ଫ୍ରେଣ୍ଡ ଭଳିଆ ଆମେ ପୁରା କାମ କରୁ। କିନ୍ତୁ ସେଠି ଏତେ ମିନ୍ ମାଇଣ୍ଡେଡ଼ ଅଛନ୍ତି ବୋଲି ମୁଁ ଜାଣିନି। କାହା ସାଙ୍ଗେ କଥାବାର୍ତ୍ତା ହେଲେ ବି ସେମାନେ ଏଇ ଯେଉଁ ଗାଁ ଗହଳି ଯେଉଁ ସ୍ତ୍ରୀ ଲୋକମାନେ କୁହନ୍ତିନି କି କାହା ସାଙ୍ଗେ କଥାବାର୍ତ୍ତା ହେଲେ ଏ ଜାଣିଲ ସେ କଥାବାର୍ତ୍ତା ହେଉଛି ବା ତାର କ'ଣ ଥବ ନା ଏଇଠି ସେ ଟୋକା ତା ସାଙ୍ଗେ କଥା ହେଲା ବା ସେ କ'ଣ ହେଇଥିବ ନା ଆଉ, ମାନେ ବିଶ୍ୱାସ କରିବନି ଏଇ ଟାଇପ୍ର ମାନେ ଏତେ ସବୁ ଗାଁ ଗଣ୍ଡା ଟାଉନ୍ ଏରିଆ ଚାରିଆଡ଼େ ବୁଲୁଛନ୍ତି, ତାଙ୍କ ମାଇଣ୍ଡ ଏପର୍ଯ୍ୟନ୍ତ ମ୍ୟାଚର୍ କେମିତି ମୁଁ ସେଇଗୁଡ଼ା ହିଁ ମୁଁ କନଫ୍ୟୁଜ୍। ଆରେ ସାଙ୍ଗସାଥି ହେଇକି ଗୋଟେ ଦେଖନ୍ତୁ, ଗୋଟେ ପରିବାର ଭଳିଆ ରହିଲେ ଗୋଟେ କେତେ ଭଲ ଗୋଟେ ଆଉଟପୁଟ୍ ଗୁଡ଼ା ବଢ଼ିଆ ବାହାରିବ, କେମିତି ଗୋଟେ ମିଳିମିଶି ସାଙ୍ଗସାଥି ହେଇକି ଇଏ କରିବା। ଏଇସବୁ ଜିନିଷ ହେଇକି ମାନେ ମୁଁ ଦେଖିବାକୁ ପାଉଛି। ବର୍ତ୍ତମାନ ଗୋଟେ ଆପଣଙ୍କର ଯେଉଁଟା ବେଶୀ ହାଇଲାଇଟ୍ ହେଉଛି ଯେ ଆପଣଙ୍କର ବଡ଼ିର ଯେଉଁ ଟାଟୁକୁ ନେଇ ବହୁତ ଚର୍ଚ୍ଚା ହେଉଛି, ସେ ଟାଟୁକୁ ନେଇ ଆପଣ କ'ଣ କହିବେ? ଦେଖନ୍ତୁ, ଟାଟୁଟା ତ ଆପଣ ଜାଣିଥିବେ ମୁଁ ସଲାମ ଭୁବନେଶ୍ୱର ପୂର୍ବରୁ ହିଁ କରିଥିଲି। ଏ ଯେଉଁ ଚେଷ୍ଟ ଟାଟୁଟା ମୁଁ ଏବେ କରିଥିଲି। ସେମିତି ଆଉ ଖାଲି ଟାଟୁ କରିଦେଲେ କ'ଣ ଚର୍ଚ୍ଚା ହେଇଯିବ? ବିନା କଳାରେ ବିନା ଇଏରେ ଟାଟୁ କରିଦେଲେ ଦେଖନ୍ତୁ, ମୁଁ ଆଉ ବି କେତେଟା ଜିନିଷ ଦେଖିବାକୁ ପାଉଛି। ବିଭିନ୍ନ ବଡ଼ ବଡ଼ କଳାକାର ସବୁ କହୁଛନ୍ତି ଭାଇରାଲ। ଆରେ ଭାଇରାଲ କ'ଣ? ଏଇନା ପିୟୁଷ ଯଦି କିଛି ନ କରିଥାନ୍ତା ତାକୁ କିଏ ଭାଇରାଲ କରିଥାନ୍ତା? ତାର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଭାଇରାଲ ହେଇଛି ନା।
ତମେ ଭାଇରାଲ ହଉନ, ତମେ ଭାଇରାଲ ହେଇକି ତମେ ସେମିତି ନାଁ କରୁନ, ତମେ କାହିଁକି କାହା ପଛରେ ୟାଡ଼ୁ ସାଡ଼ୁ କହିକି ମୁଁ ପ୍ରାୟ ଜିନିଷ ଦେଖିବାକୁ ପାଉଛି କି ଗୋଟେ ଉପରକୁ ଉଠିଲେ ଯେମିତି ଆମ ଗୋଡ଼ ଟଣାଟଣି ସେ ଜିନିଷ ବି ଯାତ୍ରା ପାଟିରେ ବି ଅଛି, ସେ ଜିନିଷ ବି ଅଛି କି ଗୋଟେ ଉପରକୁ ଉଠିଗଲେ ତା ଗୋଡ଼ ଟାଣିବା। ଏଠି ତ ଆମ ଜଣେ ଟାଣୁଥିବ ସେଠି ମାନେ ହସି ହସିକା କହି କହିକା ସେ ପୁରା 10 ଜଣ ଟାଣୁଥିବେ। ଆରେ ଭାଇ ଗୋଟେ ପିଲା ଯଦି ସିଏ ପୁରା ମାନେ ହାଇଲାଇଟ୍ ହେଇକି ସେ ଉପରକୁ ଯାଉଛି, ଉପରକୁ ଯିବାକୁ ଦିଅ ନା। ଆରେ ଏଠି ବି ଦେଖନ୍ତୁ ଆଉ ବି ଗୋଟେ କଥା, ପରିଶ୍ରମ କଲେ କର୍ମ କଲେ ଫଳ ମିଳେନି। ମୁଁ ଯାହା ଦେଖିବାକୁ ପାଇଲି କର୍ମ ସହିତ ଲକ୍ ଯେତେବେଳେ ମଣିଷର ସାଥ ଦେବ ସେତେବେଳେ ସେ ଠିକ୍ ଲେବୁଲକୁ ସେ ଯାଏ। ପରିଶ୍ରମ କରୁନାହାନ୍ତି, ବହୁତ ଲୋକ ପରିଶ୍ରମ କରୁଛନ୍ତି, ବହୁତ କଳାକାର ପରିଶ୍ରମ କରିକି ଅଛନ୍ତି। ଆଉ ବେଶୀ ମୋତେ ଦୁଃଖ ଲାଗୁଛି ପ୍ରକୃତ ଯାତ୍ରା ପାର୍ଟିର ହିରୋ କହିଲେ ଯେଉଁ 10 ପିଲାମାନେ ଯେଉଁ ତମ୍ବୁ ଫମ୍ବୁ ଗୁଡ଼ା ଏସବୁ ଇଏ କରୁଛନ୍ତି, ଲାଇଟ୍ ବୟ ଏଇମାନେ ବହୁତ ପରିଶ୍ରମ କରୁଛନ୍ତି ସ୍ୱଳ୍ପ ଇନକମ୍ରେ। ମୋତେ ବହୁତ ମାନେ ଦୁଃଖ ଲାଗେ, ବହୁତ ଦୁଃଖ କଷ୍ଟରେ ସେଇମାନେ ଯାଇକି ଦେଖନ୍ତୁ ଗୋଟେ ଟେଣ୍ଟ ଫେଣ୍ଟ ଇଏ କରି କାଦୁଅ ପାଣି କାଦୁଅରେ ସେମାନେ ସବୁ କାମ କରି ଯେଉଁ ଇଏ ପ୍ରିପେୟାର କରିସାରିଲା ପରେ ରେଡ଼ି କରିସାରିଲା ପରେ ବଡ଼ ବଡ଼ କଳାକାର ସବୁ ଅଭିନୟ କରିବାକୁ ରାତି 11:30 12ଟାରେ ସବୁ ଯାଆନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଆପଣ ନିଜେ କୁହନ୍ତୁ ଏଥିରେ ହିରୋ କିଏ? ପ୍ରକୃତ ହିରୋ କହିବାକୁ ଗଲେ ସେଇମାନେ, କିନ୍ତୁ ସେଇମାନଙ୍କୁ ହିଁ ବେଶୀ ଡୋମିନେଟ୍ କରାଯାଉଛି, ସେଇମାନଙ୍କୁ ହିଁ ବେଶୀ ଅଣଦେଖା କରାଯାଉଛି। କ'ଣ ପାଇଁ? ସିଏ ବି ଆମ ଭଳିଆ ମଣିଷ। ଆରେ କ'ଣ ପାଇଁ ଆମେ ଲକ୍ଷ ଲକ୍ଷ ପାଉଛେ, ସିଏ 2 ଲକ୍ଷ 3 ଲକ୍ଷ ପାଉଛନ୍ତି, ସିଏ ମଣିଷ ନୁହଁ? ମୋତେ ବି କୁହାଯାଇଛି ରାଜୀବ ଭାଇ ତମେ 4-4ଟା ଫିଲ୍ମର ହିରୋ, ତମେ ତା ସହିତ କ'ଣ କଥାବାର୍ତ୍ତା ହେବନି, ତାଙ୍କ ସହିତ ମିଶିବନି। ଆରେ କ'ଣ ୟାର, ମଣିଷ ମାତ୍ରକେ ସମସ୍ତେ ସମାନ। ମୁଁ ଆଜ୍ଞା ଗୁପଚୁପ ବାଲା ସହିତ ବସିବି, ଦରକାର ପଡ଼ିଲେ ମିନିଷ୍ଟର ପାଖରେ ବି ବସିବି, ମୋ ପାଖରେ କୌଣସି ଜିନିଷ ସେମିତି ନାହିଁ। ମୁଁ ନର୍ମାଲ ମଣିଷଟିଏ, ସାଧାରଣ ମଣିଷଟିଏ। ମୁଁ କେବେ ନିଜକୁ ବଡ଼ ବୋଲି ଆଜି ପର୍ଯ୍ୟନ୍ତ ବି ଭାବିନି। ଆପଣ ବି ଜାଣିଥିବେ ଗୋଟେ ଗୋଟେ ଆଲବମ୍ କରୁଥିବା ପିଲା ଏଠି କେଉଁ ଭଳିଆ ମେଣ୍ଟେନ୍ କରୁଛନ୍ତି ଭୁବନେଶ୍ୱର ମାର୍କେଟରେ। ଆମେ ଗୋଟେ ଷ୍ଟାର୍। ତ ବର୍ତ୍ତମାନ ଟିକେ ପଳେଇ ଆସିବା ଏଣ୍ଟରଟେନମେଣ୍ଟ ଦୁନିଆକୁ, ଯୋଉଟା ଆପଣଙ୍କର ସବୁଠୁ ଜବରଦସ୍ତ ଡାଇଲଗ, ବାସ୍ ଗୋଟେ ଡାଇଲଗ ମାରିବେ। ଡାଇଲଗ କ'ଣ ଡାଇଲଗ? ଓକେ, ଦରିଆ କୂଳର ଗୋଟେ ଡାଇଲଗ କହୁଛି। ମାନେ ସାଇକ ଚରିତ୍ର, ସେ ସାଇକ ପୁଅଟି ମାନେ କି କାହାକୁ ଭଲ ପାଇବା କପଲମାନଙ୍କୁ ଦେଖିଲେ ସେ ମାରିଦିଏ, ମାନେ ସହିପାରେନି। ପିଲାରୁ ସେ ଭଲ ପାଇବା କ'ଣ ଜାଣିନି। ପ୍ରଥମ ତାର ଏଣ୍ଟ୍ରି ସିନ୍ରେ 2ଟା ଗୋଟେ କପଲକୁ ପୁରା ସେ ମାରି ଦେଇଛି, ବାପା ଆସିଛି। ଆରେ ପ୍ରଭାସ, ଆରେ ଇଏ କ'ଣ କଲୁ? ମୁଁ ତ ବାପା। ଚୁପ୍ କର, ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉଜି ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାଖୋର ମଦୁଆ ମାତାଲି କହି ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇ ମୁଁ କେତେ ଟହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ଏଇ ମଣିଷମାନଙ୍କୁ ମାରିଲେ ଯେତେ ଛଟପଟ ସେମାନେ ହୁଅନ୍ତି ମୋତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମୋତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନେଉଛି, ପ୍ରତିଶୋଧ।